ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଶ୍ରେଣୀରେ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1181 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, OAVS ଏକ୍ଜାମ୍ ଆସିଗଲାଣି। OAVS ଏକ୍ଜାମ୍ ଆଜିର ଡେଟ୍ରୁ ଆପଣ ଯଦି ହିସାବ କରିବେ, ଆଉ ମାସେ ବି ନାହିଁ, 20 ଦିନ ମ୍ୟାକ୍ସିମମ୍ ଏକ୍ଜାମ୍ ରହିଲା। ତ ଆପଣଙ୍କର ମାସେ ଯଦି କହିପାରିବା, ଆମେ January 1st ଏକ୍ଜାମ୍, ଯେହେତୁ ଆପଣଙ୍କର ମନେକର ହାଇସ୍କୁଲ ଏକ୍ଜାମ୍ ଅଛି, ମାସେ 10 ଦିନ ପାଖାପାଖି ଏକ୍ଜାମ୍ ଅଛି। ତ ଆପଣ ପ୍ରିପାରେସନ୍ କରୁଛୁ, ପ୍ରିପାରେସନ୍ କରିପାରିବେ। ଆଣ୍ଡ ନୋଟ୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଯେତେବେଳେ ମେସେଜ୍ କରୁଛନ୍ତି, ପେସେନ୍ସଲି ୱେଟ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆଣ୍ଡ ଆପଣ ଦେଖୁଛନ୍ତି ଅଫିସ୍ ଅଫ୍ ଦ ବ୍ଲକ୍ ଏଜୁକେସନ୍ ଅଫିସର ରହିଛନ୍ତି ଯେ ନବରଙ୍ଗପୁର। ମୁଁ ଆପଣଙ୍କୁ ଦେଖେଇ ସାରିଥିଲି ମଧ୍ୟ, ନବରଙ୍ଗପୁର ଆପଣଙ୍କର 2 ଜଣ ବିଓ ଯେଉଁ ଚିଠି କରିଛନ୍ତି, ଏହି ନିଷ୍ପତ୍ତି ଶିକ୍ଷକମାନେ ନେବେ, ଶିକ୍ଷକ ସଂଘ ନେବେ, ଯେ 5 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ମନା ନାହିଁ। ସେ ପର୍ଯ୍ୟନ୍ତ ଆମ ଡ୍ୟୁଟି ଥିଲା ଟିଚର୍ମାନଙ୍କର, ପବ୍ଲିକରେ ଏହି କଥା ଆଲୋଚନା ହେବା ଉଚିତ ନୁହେଁ। 5 ତାରିଖ ପର୍ଯ୍ୟନ୍ତ ସ୍କୁଲ ପିଲା ଆସନ୍ତୁ ବି ମନା ନାହିଁ, ପାଗ ପରିବର୍ତ୍ତନ ହେଲାଣି, ଥଣ୍ଡା ପଡ଼ିଲାଣି, ତେଣୁ ପିଲା ଆସନ୍ତୁ, କେହି ମନା କରୁନାହାନ୍ତି। 5 ତାରିଖ ପର୍ଯ୍ୟନ୍ତ ସ୍କୁଲ ଚାଲୁ, ଡ୍ୟୁଟି ଆମେ ଏମିତି ଆମେ ମାନେ ଟିଚର୍ମାନେ ସ୍କୁଲ ଯାଉଛେ, ତେଣୁ 5 ତାରିଖ ପରେ 9 ବର୍ଷ ଡ୍ୟୁଟି, ସେଇଟା ବି ଆପଣ ଟିଚର୍ମାନଙ୍କର ଗୋଟେ ହଲିଡ଼େ, ଠିକ୍ ଅଛି। ତ ଏଇଟାକୁ ମାନିବାକୁ ବାଧ୍ୟ ସମସ୍ତ ଡିଓ ବିଓ ସମସ୍ତେ। ତ ଆପଣ ଦେଖିପାରୁଛନ୍ତି ଏଇଟା ରହିଛି ଆପଣଙ୍କର ଚିଠି। ତ ଏଇଭଳି ଭାବରେ ଆପଣଙ୍କର ମାନେ କନ୍ଧମାଳ ବି ଚିଠି ଆସିଥିଲା, ଆମେ ଦେଖେଇଲି, ନବରଙ୍ଗପୁର ଆସିଥିଲା, ଆଣ୍ଡ କଳାହାଣ୍ଡି ବି ଚିଠି ଆସିଥିଲା। ଆଣ୍ଡ ନେକ୍ସଟ ଆମେ ଦେଖିବା ଡାଇରେକ୍ଟର ଅଫ୍ ଏଲିମେଣ୍ଟ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ପକ୍ଷରୁ ଚିଠି ଆସିଛି, ରିଗାର୍ଡିଂ ଏନ୍ରୋଲମେଣ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଆଲଟେଡ୍ ସ୍କୁଲ ଆଫ୍ଟର ଇଣ୍ଟର୍ମ ଲଟେରୀ କଣ୍ଡକ୍ଟେଡ୍ ଅନ୍ 17/4/2023। 17/4/2023 ଲଟେରୀ କରାଯିବ, ମାନେ ଆପଣଙ୍କର ଯେଉଁ ଫ୍ରି ଆଡ଼ମିସନ୍ ଯେଉଁମାନେ କରୁଛନ୍ତି ପାରଦର୍ଶୀ ପୋର୍ଟାଲ୍ର, ସେ କଥା କହିଅଛି। ତ ନେକ୍ସଟ ରହିଛି ଆପଣଙ୍କର ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଏଇ ଚିଠି 21/4 ମାନେ ଆଜିର ଦିନର ଏଇ ଚିଠିକୁ ନେଇ ବହୁତ ତୁମିଦ ଫାନ୍, ଯେ ଆପଣଙ୍କର ଚିଠି କରାଗଲା କାହାକୁ, ଅଣ୍ଡର ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟରୁ ସ୍କୁଲ ଆଣ୍ଡ ମା ଆସୋସିଏସନ୍ ଭ୍ୟୁଜ୍ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଦ ମେମୋରାଣ୍ଡମ୍ ଫିଲିଂ ଅଫ୍ ଦ 6025 ନମ୍ବର ଅଫ୍ LTR ପୋଷ୍ଟ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ। 6025 ନୁହେଁ, ତାଠୁ ଅଧିକା ରହିଛି, କାହିଁକିନା ଆପଣ ଜାଣିଛନ୍ତି 6900 ସମଥିଙ୍ଗ ହେଇଯାଉଛି ଟୋଟାଲ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେଙ୍ଥର ଆପଣଙ୍କର ଯେଉଁ କୁହାହେଇଛି ପର୍ସେଣ୍ଟେଜ୍, ସେଇଟା ବାହାର କଲା ବେଳକୁ। ତ ଆପଣ ଦେଖୁଛନ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ 3/4/2023 ଗୋଟେ ରିପ୍ରେଜେଣ୍ଟେସନ୍ ଦିଆଯାଇଥିଲା ସବଜେକ୍ଟରେ, ଯେ ମେମୋରାଣ୍ଡମ୍ ଦିଆଯାଇଥିଲା ଏମ୍ପାୱାର କମିଟିର। ତ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଥ ଅଫ୍ ଟିଚର୍ ସେକେଣ୍ଡାରୀ ହାଇସ୍କୁଲ ସୋନ୍ ଆଜ୍ 6025 ଟୋଟାଲ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଥ ଅଫ୍ ଟିଚର୍ସ ନିଡ଼୍ ବାଇ ଇଣ୍ଡିକେଟେଡ୍ ହୁଇଚ୍ ବି ମଚ୍ ମୋର୍ ଦ PIP ଭ୍ୟାକାନ୍ସି ଅପୋଜିସନ୍ ମେ ବି ଅଲ୍ସୋ ଚେଞ୍ଜ କରେସ୍ପଣ୍ଡେନ୍ସଲି ୱାର୍ଭି ଆକ୍ଟ ଅନୁସାରେ ଚେଞ୍ଜ କରାଗଲା। ଏଇଟା କୌଣସି ନୂଆ ନୋଟିସ୍ ନୁହେଁ, ଯେତେବେଳେ CM ଡିକ୍ଲାର କରିଥିଲେ ସ୍ୟାଙ୍କସନ୍ ଅଲରେଡ଼ି ହେଇଥିଲା, ତା ଚିଠି ବି ଆପଣ ପାଇଥିଲେ। ବର୍ତ୍ତମାନ ଦେଖାଗଲା ଯେ 6025 ନୁହେଁ, ଏହା 6000 ଆପଣଙ୍କର 900 ସମଥିଙ୍ଗ, ଯେହେତୁ ଆପଣଙ୍କ ଟୋଟାଲ ସ୍ୟାଙ୍କସନ୍ ଷ୍ଟ୍ରେଙ୍ଥର ଆପଣଙ୍କର ଯେଉଁ ପର୍ସେଣ୍ଟେଜ୍ ବାହାର କରିବା କଥା, ଅଧିକ ଯେହେତୁ ହେଲା ତ ଅଧିକ ପୋଷ୍ଟକୁ ସ୍ୟାଙ୍କସନ୍ କରାଗଲା। ଏଇଟା ଏବେ ରିକ୍ରୁଟମେଣ୍ଟ ବାହାରିବାର ନାହିଁ, ଏଇ ରିକ୍ରୁଟମେଣ୍ଟ ସରିଲା ପରେ ସେଇଟା ବାହାରିବ। ଏଇ ରିକ୍ରୁଟମେଣ୍ଟ ସରୁ ସରୁ ଆଟଲିଷ୍ଟ ଆପଣଙ୍କର ଜୁଲାଇ କିମ୍ବା ଅଗଷ୍ଟ ହେଇଯିବ। ଜୁନ୍ରେ ଆପଣଙ୍କର ରେଜଲ୍ଟ, ଜୁନ୍ରେ ଆପଣ ଲାଷ୍ଟ ରେଜଲ୍ଟ ପାଇଲେ ଗୋଟେ ମାସ ତ ଆପଣଙ୍କର 15 ଦିନ ତ ଲାଗିବ ଭେରିଫିକେସନ୍ ପାଇଁ। ତ ଆପଣଙ୍କର ଜୁଲାଇରେ ଭେରିଫିକେସନ୍ ଆଣ୍ଡ ଜୁଲାଇ ଲାଷ୍ଟ ଆପଣ ଜଏନିଂ ହେଲେ, ଏଇଟା ଅଗଷ୍ଟ କିମ୍ବା ମୁଁ ସେପ୍ଟେମ୍ବର ସମସ୍ତଙ୍କୁ କହୁଛି ଲାଷ୍ଟ, ପୁରା ଲାଷ୍ଟ, ଓକେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି BSc ରେଜଲ୍ଟ ଇସ୍ୟୁ କରିସାରିଛି ସେକେଣ୍ଡ ଇୟର୍ DElEd ପିଲାମାନଙ୍କର। ଆପଣ ଜାଣିଛନ୍ତି ଏଇଟା ଆପଣଙ୍କର ସମୀର ସ୍ମୃତି ସମସ୍ତେ ଆପଣଙ୍କୁ ହେଲ୍ପ କରୁଛନ୍ତି, ଯାଇଛନ୍ତି BSc ବୁଝେଇଛନ୍ତି। ତ ଆପଣମାନଙ୍କୁ କୁହାହେଇଥିଲା ମଧ୍ୟ ରେଜଲ୍ଟ ଏପ୍ରିଲ୍ରେ ଆସିଯିବ, BSc ମଧ୍ୟ ପ୍ରସ୍ତୁତ ଦେଇଥିଲା, ଆସିଗଲା ମଧ୍ୟ। ଓଟେଡ୍ ଏକ୍ଜାମ୍ ସେଭଳି OSS ରେଜଲ୍ଟ ବି ଏପ୍ରିଲ୍ ଲାଷ୍ଟ ମେ ସୁଦ୍ଧା ହେଇଯିବ, ଆଣ୍ଡ JT ରିକ୍ରୁଟମେଣ୍ଟ ବି ଆସିଯିବ ମେ ସୁଦ୍ଧା, ବେଶୀ ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ଏ ପ୍ରୋସେସ୍ ଆପଣଙ୍କର କଣ୍ଟିନ୍ୟୁ ଅଛି ଡିପାର୍ଟମେଣ୍ଟରେ। ଆଣ୍ଡ ହାଇକୋର୍ଟ ଓଡ଼ିଶା ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ରହିଥିଲା ମେନ୍ ଏକ୍ଜାମିନେସନ୍ ଆପଣଙ୍କର 30/4/2023 ହେବ। ତ ତାର ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁଟା ରେଜଲ୍ଟ ଆସିସାରିଛି, ସିଲେକ୍ଟେଡ୍ ରୋଲ୍ ନମ୍ବର ଆସିସାରିଛି, ଆପଣ ୱେବସାଇଟ୍ରେ ଦେଖିପାରିବେ। ଆଣ୍ଡ ଡାଇରେକ୍ଟର ଅଫ୍ ଓଡ଼ିଶା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିବେ, ଆପଣଙ୍କର ଟୁ ସେକ୍ରେଟେରୀ ବୋର୍ଡ ରେଭିନ୍ୟୁ ଆଣ୍ଡ ସମସ୍ତ ସେଠି କରାହେଇଛି। ଟ୍ରାନ୍ସଫର୍ ଅଫ୍ ଦ ଷ୍ଟାଫ୍ ସିନିୟର ରେଭିନ୍ୟୁ ଆପଣ ରହିଛନ୍ତି, ହେଡ଼୍ କ୍ଲର୍କ ରହିଛନ୍ତି, ସମସ୍ତଙ୍କୁ ଟ୍ରାନ୍ସଫର୍ ପାଇଁ। ତ ଏ ଟ୍ରାନ୍ସଫର୍ ହେଲା ପରେ ଆପ୍ରୋପ୍ରିଏଟ୍ ଆପଣଙ୍କର ଷ୍ଟେପ୍ ନିଆଯିବ, ଦୋଜ୍ ହୁ ହାଭ୍ କମ୍ପ୍ଲିଟେଡ୍ ମୋର ଦ୍ୟାନ୍ 3 ଇୟର୍ସ, ତ ସେମାନେ ବର୍ତ୍ତମାନ ଚେଞ୍ଜ କରିପାରିବେ, ଟ୍ରାନ୍ସଫର୍ କରିପାରିବେ ରୁଲ୍ ରେଗୁଲେସନ୍ ଅନୁସାରେ। ତାପରେ ଆପଣ ନୂଆ ପୋଷ୍ଟ ଆପଣଙ୍କର ବାହାରିବ, ଯେଉଁଠି ଭ୍ୟାକାନ୍ସି ଥିବ ଟ୍ରାନ୍ସଫର୍ ପରେ ସେଇଟା ଫିଲ୍ଅପ୍ କରାଯିବ।
ତ ଏଇଟା ଆପଣ ଚେକ୍ କରିବେ। ନେକ୍ସଟ ହେଉଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ଭୁବନେଶ୍ୱର, ବହୁତ ଦିନ ହେଲା ଚୁପ୍ ଥିଲେ, ଯାହା ହଉ ଆଜି ଆପଣଙ୍କର ଗୋଟେ ଉତ୍ତର ଆସିଛି ଏବଂ ଆସନ୍ତାକାଲି 22 ତାରିଖ ମଧ୍ୟ ଆପଣଙ୍କର ମିନିଷ୍ଟ୍ରିଆଲ ଗୋଟେ ମିଟିଂ ବସୁଛି, ମିଟିଂରେ ହୁଏତ କିଛି ଡିସିସନ୍ ଆସିପାରେ, ବଟ୍ ସେମିତି କିଛି ଆମେ କେବଳ ଗୋଟେ ଆଶା ରଖୁଛେ ଯେପର୍ଯ୍ୟନ୍ତ ଲଢ଼େଇ ନ କରୁଛେ ସେପର୍ଯ୍ୟନ୍ତ ସଫଳତା ପାଇବା କେତେ ଦୂର ଜଣା। ଯଦି ସରକାର ଆପଣଙ୍କର ବର୍ତ୍ତମାନ ପଜିଟିଭ ଥାନ୍ତେ, କହିଥାନ୍ତେ ହଁ ତୁମର କରିଦେବ ବୋଲି, ତା ଲଢ଼େଇର ଅବସ୍ଥା ନଥିଲା, ବଟ୍ ସରକାର ସିଧାସଳଖ ମନା କରୁଛନ୍ତି, ଯେଉଁଠିକି ଲଢ଼େଇ ନିଶ୍ଚିନ୍ତ ଆବଶ୍ୟକ। ତେଣୁ ଆପଣମାନେ ଆପଣଙ୍କର 24/4/2023 ସାମ୍ବାଦିକ ସମ୍ମିଳନ ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି, ମିନିଷ୍ଟ୍ରିଆଲ କମିଟିରେ କନିଷ୍ଠ ଶିକ୍ଷକ ଦାୟୀ ପୂରଣ ନ କଲେ ରାଲି ବା ଗଣଧାରଣା ପାଇଁ ପ୍ରସ୍ତୁତି ଏବଂ ଦାୟିତ୍ୱ ବଣ୍ଟନ କରାଯିବ। ଏଣୁ ଦରମା ବୃଦ୍ଧି ବେଳେ ଯେଉଁଭଳି ଭାବରେ ଜଣେ ଯୋଦ୍ଧା ନିଜକୁ ସକ୍ଷମ କରିଥିଲେ, ସେଭଳି ବର୍ତ୍ତମାନ ପୁନରାବୃତ୍ତି କରି ଏକତା ଲଢ଼େଇ କରିବା ପାଇଁ ସମସ୍ତ ଉପସ୍ଥିତି ଆବଶ୍ୟକ। ଏ ଉପଯୁକ୍ତ ଯୋଜନା ସରକାରଙ୍କୁ ଦାବି ହାସଲ କରିବା ବୋଲି ଆଶା ଦେଖାଯାଉ। ନେକ୍ସଟ ହେଉଛି ଆପଣଙ୍କର ଆଜିଠୁ ଖରା ଛୁଟି, ଆପଣ ଜାଣିଛନ୍ତି ଖରା ଛୁଟି ହୋଇଛି ଏବଂ ବର୍ତ୍ତମାନ ଏଇଟା ବି କଣ୍ଟିନ୍ୟୁ ଅଛି, କିନ୍ତୁ କଥା ହେଉଛି ଶିକ୍ଷକମାନେ ସ୍କୁଲ ଯାଉଛନ୍ତି, ଏଇଟା ବି ଆପଣ ଜଣାଇବା ଦରକାର ପବ୍ଲିକକୁ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଓଡ଼ିଶା ଏଜୁକେସନ ସର୍ଭିସ ଆପଣ ଯେଉଁମାନେ ଏକ୍ଜାମ ଦେଇଥିଲେ, ରେଜଲ୍ଟ ଆସିସାରିଥିଲା ଗତକାଲି, ମୁଁ ଆପଣ ଦେଖାଇଥିଲି, ଆପଣ ଆଜି ବି ଆଉ ଥରେ ଅପଡ଼େଟ୍ କରିନେଉଛି। ଆଣ୍ଡ ଯେଉଁମାନଙ୍କର ରୋଲ ନମ୍ବର ସିଲେକ୍ଟ ହୋଇଛନ୍ତି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ଆଣ୍ଡ ଭାଇ ବହିଷ୍କୃତ କରାଯିବ। 2/5 ଅଛି କିଛି, ଆଣ୍ଡ 3/5 ଅଛି, 4/5 ଅଛି, 5/5 ଅଛି, ଆପଣ ଚେକ୍ କରିନେବେ। ଆଣ୍ଡ 6/5, 7/5, 8/5, 9/5, 10/5 ଯାଏ, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ସେନାରେ ନିଯୁକ୍ତିର ଢାଞ୍ଚା ପରିବର୍ତ୍ତନ। ଢାଞ୍ଚା ପରିବର୍ତ୍ତନ କ'ଣ ହେଇଛି ନା, ଆଗରୁ କ'ଣ ହେଉଥିଲା ନା ଫିଜିକାଲ ହେଉଥିଲା, ତାପରେ ଆପଣଙ୍କର ଭାଇବା ହଉ ସରି ଆପଣ ରିଟର୍ନ ହେଉଥିଲା, ବର୍ତ୍ତମାନ ସେଇଟା ନାହିଁ, ଆଗେ ରିଟର୍ନ ଦେବେ। ନର୍ମାଲି ଆପଣ ସବୁ ପରୀକ୍ଷାରେ ବି ହେଇଗଲାଣି, କନେଷ୍ଟବଳ ରିସେଣ୍ଟ ଦେଖିଲେ ସେୟା, ଆଗେ ରିଟର୍ନ ଦେବେ, ରିଟର୍ନ କ୍ୱାଲିଫାଏ କଲାପରେ ଆପଣଙ୍କର ଫିଜିକାଲ ଦେଖାଯିବ। ଆଜି ସବୁ ସ୍କୁଲରେ ଅଭିଭାବକ ଏବଂ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଛି, ଅବକାଶକାଳୀନ ଗୃହକାର୍ଯ୍ୟ ନେଇ ଆଲୋଚନା ବି ହୋଇଛି, ଏବଂ ଅବକାଶକାଳୀନ ଗୃହକାର୍ଯ୍ୟ କ'ଣ ଦିଆଯିବ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଦେଖାଇ ସାରିଛି, ଆପଣ ଦେଖିସାରିଛନ୍ତି। ଆଣ୍ଡ ଆଜିଠୁ ଖରା ଛୁଟି, କିନ୍ତୁ ପ୍ରାଇଭେଟ୍ ସ୍କୁଲମାନେ ଏହାକୁ ମାନୁନାହାନ୍ତି, ମନ ଇଚ୍ଛା ସ୍କୁଲ କରୁଛନ୍ତି, ସ୍କୁଲ ଗାଡ଼ି ଯିବୁନି, ଅଭିଭାବକମାନେ ଆଣି ଛାଡ଼ିବେ, ପିଲାମାନେ ବିନା ୟୁନିଫର୍ମରେ ସ୍କୁଲ ଆସିବେ। ତ ଗୋଟେ କଥା ହେଉଛି, ଯାହାକୁ ଲଗାମ ଥିବ, ଯାହା ଉପରେ ଆକ୍ସନ କାର୍ଯ୍ୟାନୁଷ୍ଠାନ ଭୟ ଥିବ, ସେ ଡରିବ, ସରକାର ନିୟମ ମାନିବ, କିନ୍ତୁ ଯେଉଁଠି ଯିଏ ଆପଣଙ୍କର ଫଣ୍ଡିଂ କରୁଥିବ ଇଲେକ୍ସନ ଗୋଟେ ସରକାରଙ୍କୁ, ତା'ର ଆପଣଙ୍କର ମିଲି ଭଗତରେ ସବୁ ଚାଲିଥିବ, ସେ କେବେ ଡରିବନି, ସବୁ ଜିନିଷ ଆପଣ ଖୋଲମୁଖୁଲା ଚାଲିବ, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି ଆପଣ ଦେଖୁଛନ୍ତି। ଏବଂ ସ୍କୁଲରେ ପଡ଼ିଲା ତାଲା, ଗଣଶିକ୍ଷା ସଚିବ ଧରିଲେ କେଳଙ୍କାରୀ, ଆପଣ ଦେଖିପାରୁଛନ୍ତି 5ଟି ଶ୍ରେଣୀରେ 35 ଜଣ ଟୋଟାଲ ପିଲା ଅଛନ୍ତି ଏବଂ 7 ଜଣ ଶିକ୍ଷକ, ଆବଶ୍ୟକ କିଛି ନାହିଁ, 2 ଜଣ ଶିକ୍ଷକ କାମ ଚଳିବ, 3 ଜଣ ପିଅନ ଅଛନ୍ତି, ଅନ୍ୟତ୍ର ବଦଳି ହୋଇଛନ୍ତି ଶିକ୍ଷକ ଏବଂ କର୍ମଚାରୀ। ଆଗୁଆ ଖରା ଛୁଟି ଏବଂ ଛୁଟି ହେବାର ନିଷ୍ପତ୍ତି, ବର୍ତ୍ତମାନ ଖୋଲିବାର ନିଷ୍ପତ୍ତି ଜଣାନାହିଁ। ଅନଲାଇନ୍ ପାଠପଢ଼ା କ'ଣ, ଅନଲାଇନ୍ କ'ଣ କୋଭିଡ଼ ହେଇଛି, ଅନଲାଇନ୍ ପାଠପଢ଼ା ହେବ, ପିଲାଙ୍କର ପଢ଼ା ଦାୟିତ୍ୱ ବର୍ତ୍ତମାନ ଅଭିଭାବକଙ୍କର, ସେମାନଙ୍କୁ ଅବକାଶକାଳୀନ ଶିକ୍ଷା ବି ଦେଇଦିଆହେଇଛି, ପୁସ୍ତକ ପୁସ୍ତିକା ଦେଇଦିଆହେଇଛି, କ'ଣ କ'ଣ କୋଶ୍ଚିନ୍ ରହିବ, କ'ଣ ସେମାନେ ପ୍ରାକ୍ଟିସ୍ କରିବେ, ହୋମୱାର୍କ କ'ଣ ରହିବ, ଓକେ। ଆଣ୍ଡ ଆପଣ ନେକ୍ସଟ ଦେଖିବେ କଣ୍ଟ୍ରୋଲ ନିର୍ଦ୍ଦେଶ, କାହାକୁ ଫେଲ୍ କରନି, +3 ଇଭାଲୁଏସନ୍ ଏଇଭଳି କରାଯାଉଛି ଯେଉଁଟାକି ଚିନ୍ତାଜନକ ବିଷୟ ଆମେ କହିପାରିବା। ତ ପିଲାଟି ଗ୍ରାଜୁଏଟ୍ ହେବ, ସେଥିପାଇଁ ତା'ର ଜ୍ଞାନ ଦରକାର, ସେଥିଲାଗି ଚିନ୍ତା କରନ୍ତୁ, ଏଭଳି ନିଷ୍ପତ୍ତି ହୁଏତ ପିଲାକୁ କ୍ଷଣସ୍ଥାୟୀ ଆପଣ ଖୁସି ଦେଇପାରେ, ବଟ୍ କମ୍ପିଟେଟିଭ ସେକ୍ଟରରେ ଆପଣଙ୍କ ବା ବର୍ତ୍ତମାନ ଦୁନିଆରେ ଯେଉଁ କମ୍ପିଟିସନ୍, ସେଠୁ ପଛରେ ଛାଡ଼ିଦେବ। ବିନା ଅନୁମତିରେ ଚାଲିଛି ବେସରକାରୀ ବିଦ୍ୟାଳୟ, ଆପଣ ଦେଖୁଛନ୍ତି ନା ଭିତ୍ତିଭୂମି ଅଛି ନା ସର୍ବନିମ୍ନ ମୌଳିକ ସୁବିଧା ଅଛି, ଝୁମ୍ପୁରି କେବଳ ନୁହେଁ, ଏହା ପୁରା ଓଡ଼ିଶାରେ ଚାଲିଛି। ଆପଣ ଓଡ଼ିଶାରେ ସ୍ୱୀକୃତିପ୍ରାପ୍ତ ବର୍ତ୍ତମାନ 5,000-5,500 ସ୍କୁଲ ଅଛି, ଯଦି ଆପଣ ତାକୁ ଦେଖିବେ ସେଥିରୁ ଆପଣ 90% ସ୍କୁଲରେ ଆପଣ ଦେଖିବେ ବା ଆପଣ ଯାହା ରୁଲ୍ ଅଛି ସେଇଟା ସେ ଫଲୋ କରୁନାହାନ୍ତି। ଆଣ୍ଡ ନେକ୍ସଟ ହେଉଛି ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କର ସ୍ଥାୟୀ ନିଯୁକ୍ତି, ଆୟୁଷ ଡାକ୍ତର, ଚୁକ୍ତିଭିତ୍ତିକ ଡାକ୍ତର, ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ଅଛନ୍ତି, କନିଷ୍ଠ ଶିକ୍ଷକ, ହାଇସ୍କୁଲ ଶିକ୍ଷକ, ରେଗୁଲାର ଅର୍ଡ଼ର ବି ବାହାରି ପାରୁନି, ମେମୋ ହୋଇପାରୁନି, ଏହିସବୁ ଜିନିଷ ସର୍ଟ ଆଉଟ୍ ନକଲେ ସରକାର 24 ଇଲେକ୍ସନ୍ ଲଢ଼ିବା ସମ୍ଭବ ନୁହେଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା। ନେକ୍ସଟ ରହିଛି ସେନାବାହିନୀରେ ଯୋଗ୍ୟତା ପରୀକ୍ଷାରେ ଢାଞ୍ଚା ପରିବର୍ତ୍ତନ ହୋଇଛି, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏବଂ ମହଙ୍ଗା ପଡ଼ିଲା ଜାଲ୍ ପ୍ରମାଣପତ୍ର, NCC ଅଫିସର ଆପଣଙ୍କର ହେବା ପାଇଁ ଜାଲ୍ ପ୍ରମାଣପତ୍ର ଦେଇ ସିଟି କଲେଜ ଅଧ୍ୟାପକ ଫସିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି ଆଗରେ, ଏବଂ ସିଟି କଲେଜ ଜାଲ୍ ସାର୍ଟିଫିକେଟ୍ ଲିଙ୍କ ଫସିଲେ ପ୍ରାଧ୍ୟାପକ ଏବଂ ବାଦାମବାଡ଼ି ଥାନାରେ ମାମଲା ବି ଦିଆହେଇଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଶଙ୍କାରେ 3.5 ଲକ୍ଷ ଆପଣଙ୍କର ଦୂତ 2 ଛାତ୍ରଛାତ୍ରୀ, କ୍ୱାର୍ଟର୍ସ ଏଣ୍ଡ ଟେଷ୍ଟ ମାର୍କ ନେଇ ଦ୍ୱନ୍ଦ୍ୱ, ସ୍ପଷ୍ଟ ରହୁନି କାଉନସିଲ୍, ଏବଂ ଜାତି ନୀତି ସ୍ପଷ୍ଟ ନହେଲେ ଆପଣଙ୍କର ପଛେଇ ଯିବେ CHSE ଛାତ୍ରଛାତ୍ରୀ, ଆପଣ ଦେଖୁଛନ୍ତି। ତ ଦେଖାଯାଉ କ'ଣ ହେଉଛି ଆପଣଙ୍କର, ଓକେ। ଆଣ୍ଡ
ବର୍ତ୍ତମାନ ଛୁଟି ଯେଉଁ ଘୋଷଣା କରାହୋଇଛି, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁ ରହିବାକୁ ଦାବି ଅସମ୍ଭବ। ସେମାନଙ୍କର ପିଲା ନୁହନ୍ତି, ସେମାନଙ୍କୁ କ'ଣ ଖରା କାଟିବନି ନା ସେମାନେ ସଂସ୍ଥାକୁ ଶିକାର ହେବେନି। ଆଣ୍ଡ ନେକ୍ସଟ ରୋଜ୍ ଆପଣ ଦେଖୁଛନ୍ତି 26ରେ ମିଳିତ କର୍ମଚାରୀ ମହାସଂଘର ସମାବେଶ, NPS ବାତିଲ ସହ OPS ଆପଣଙ୍କର ପୁନର୍ପଚଳନ ଦାବି କରାଯାଇଛି ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟରେ ଅନିୟମିତତା ଅଭିଯୋଗ ଯେଉଁ ହୋଇଥିଲା ତାହା ଖାରଜ କରିଦିଆଯାଇଛି, ହାଇକୋର୍ଟରେ ଦୁଇ ମାମଲା ଖାରଜ ହୋଇଛି ଏବଂ ଯେଉଁ ୱେଟିଂ ଲିଷ୍ଟ ପାଇଁ ଆପଣଙ୍କର ଡିମାଣ୍ଡ କରାଯାଇଥିଲା, ଆପଣଙ୍କର ଗତ ରିକ୍ରୁଟମେଣ୍ଟ ୱେଟିଂ ଲିଷ୍ଟ ତ କୋର୍ଟ ମନା କରିଦେଇଥିଲେ, ଏବଂ ଏଇଟା 2019 ୱେଟିଂ ଲିଷ୍ଟ ପାଇଁ ତ କୋର୍ଟ କହିଛନ୍ତି ଏଇଟା ଇଚ୍ଛାଧୀନ, ସରକାରଙ୍କର ଇଚ୍ଛାଧୀନ, ସରକାର ଚାହିଁଲେ କରିବେ ନ ଚାହିଁଲେ ନ କରିବେ। ଏବଂ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ 40,830 ଛାତ୍ରଛାତ୍ରୀ ବର୍ତ୍ତମାନ ବୃଦ୍ଧି ପାଇବେ। ସେନାବାହିନୀ ଯୋଗ୍ୟତା ପରୀକ୍ଷା ମୁଁ ଆପଣଙ୍କ ବିଷୟରେ କଥା ହେଉଥିଲି ଏବଂ 2 ଡ୍ୟୁଟି ବେଳେ ନିଶାଣ ଆପଣଙ୍କର ନିଶା ସେବକ ମହଙ୍ଗା ପଡ଼ିଲା, 2 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଏ ନେଇ ତ ନେକ୍ସଟ ହୋଇଛି ଆପଣଙ୍କର 7ରେ ନିଟ୍ UG ପରୀକ୍ଷା, June 5ରୁ ଆପଣଙ୍କର CDPG ପରୀକ୍ଷା ଆରମ୍ଭ କରାହେଉଛି। କଳା ବ୍ୟାଚ୍ ପିନ୍ଧି ଅନଶନ କରିବେ ଡାକ୍ତର, ଯାହା ଆପଣଙ୍କର ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏବଂ 4ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ କଲେଜ ପରୀକ୍ଷା, ଗ୍ରୀଷ୍ମ ପ୍ରଭାବ ପାଇଁ ଏଇଟା ବନ୍ଦ ରଖିବାକୁ, ହଁ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ କମିଗଲାଣି, ଚାଲୁ ରହିପାରିବ, ଷ୍ଟିଲ୍ କଣ୍ଡିସନ୍କୁ ଦେଖିକି ଯାହା ନିଷ୍ପତ୍ତି ନିଆଯିବ। ତେବେ ଆଜିର କମ୍ପ୍ଲିଟ୍ ଆପଣ ଡାଟା ଏହା ଥିଲା, ମୁଁ ଆପଣଙ୍କ ସହ ସେୟାର କଲି, ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବେ ନୂଆ ଏପିସୋଡ଼୍କୁ, ଯାଇ ଦିଅନ୍ତୁ, ଧନ୍ୟବାଦ।